ବିରକ୍ତ ହେଲେ କାହାକୁ କହିବୁ? କେତେ ନେତା ଆସୁଛନ୍ତି, କେତେ ମନ୍ତ୍ରୀ ଆସୁଛନ୍ତି, ସେମିତି ଆସି ଦେଖେଇଦେବେ। ଇଲେକ୍ସନ୍ ଥିବ ମାସେ ଦେଢ଼ ମାସ ଦୁଇ ମାସ, ଆସିକି କହିଦେବେ ତମର ଗାଁ କରିଦେବୁ, ପୋଖରୀ କରିଦେବୁ, ରାସ୍ତା କରିଦେବୁ, ଘର କରିଦେବୁ, ଟ୍ୟାପ୍ କରିଦେବୁ, କିଛି ଶୁଣିବେନି। ଇଲେକ୍ସନ୍ ସରିଲେ ତାଙ୍କ ପାଖକୁ ଯିବୁ, ଆଜ୍ଞା ମୋର ଟିକେ ଘର ନାହିଁ, ଆଜ୍ଞା ମୋର ଟିକେ ରାସ୍ତା ନାହିଁ, ଆଜ୍ଞା ମୋର ଟିକେ ଟ୍ୟାପ୍ ନାହିଁ କି ମୋର ଟିବଲ ନାହିଁ, କେହି ଶୁଣିବେ ନାହିଁ। ଗାଁରେ ଅଛୁ ସେଇଭଳିଆ, ଆଉ ଏଇ ତ ଟିକେ ଏବେ ଶୀତ ଦିନରେ ଭଲ ଟିକେ ଚାଲୁଛୁ, ବର୍ଷା ଦିନରେ ଚାଲିପାରୁନୁ। ମୁଁ ଗାଁ, ତମେ ଯେଉଁ କଥାଟା କହିଲ, ଶୀତ ଦିନରେ ଭଲ ଅଛୁ, ବର୍ଷା ଦିନରେ ଚାଲିପାରୁନୁ। ସେପଟେ ଯେଉଁ ଆସୁଥିଲି ମାଉସୀ କିଛି ଜଣଙ୍କ ସହିତ ବି କଥା ହେଲି, ସେମାନେ କହିଲେ ବର୍ଷା ଦିନରେ ଆସିଥାନ୍ତ ତ, ଦେଖିଥାନ୍ତ। ମାନେ କ'ଣ ବର୍ଷା ଦିନରେ ଗାଁକୁ ପ୍ରୋବ୍ଲେମ୍, କ'ଣ ଅସୁବିଧାଟା କ'ଣ? ବର୍ଷା ଦିନରେ କାଦୁଅ, ଆଣ୍ଠୁଏ କାଦୁଅ, ସ୍କୁଲ ଛୁଆ ଯାଇପାରୁନାହାନ୍ତି, କାଖେଇକି ନେଇ ରଖୁଛୁ ସ୍କୁଲକୁ, ଗାଁକୁ ଗୋଟେ ବର ଆସିପାରୁନାହିଁ। ଗାଁକୁ ବର ଆସିପାରୁନି କାହିଁ, କ'ଣ ବର୍ଷା? ଏଇ ଯେଉଁ ଧର ଆମେ ବାହାଘର କରିନୁ, ହେଉଛି ପର୍ବ ପରେ, ଏଇ ଯେଉଁ ରଜ ପରେ କରିବୁ, ସେତେବେଳେ ଟିକେ ବର୍ଷା ହେବ। ବର୍ଷା ହେଲା ଯଦି ଆମେ ବରକୁ କାଖେଇକି ଆଣିବୁ, କାଦୁଅରେ ତ ବର ଆସିପାରିବନି ଚାଲିକି, ଝିଅ ବିଦା କରିବୁ, କାଖେଇକି ନେଇକି ବିଦା କରିବୁ। ଏମିତି ସମସ୍ୟା କେତେ ଦିନ ହେଲା ଲାଗିକି ଅଛି ମାଉସୀ? ପିଲା ଯେତେବେଳେ ହେଲା ସେତେବେଳେ ସୁଦ୍ଧା ଗାଡ଼ି ରହିଲା ଯାଇକି ବହୁତ ଦୂରିଆ, ଯେଉଁଠି ରାସ୍ତା ଭଲ ସେଠି ମୋତେ ବୋହିକି ନେଲେ, ପୁଣି ମେଡ଼ିକାଲରୁ ଆଣିକି ଫେରି ସେଇଠି ଛାଡ଼ିଲେ, ପୁଣି ଫେରେ ଏଠି ବୋହିକି ଆଣିଲେ। ସରକାର ତ କହୁଛନ୍ତି ସବୁ ଗାଁକୁ ରାସ୍ତା, ପକ୍କା ରାସ୍ତା, ବିଜୁ ପକ୍କା ରାସ୍ତା, ତମ ଗାଁକୁ କାହିଁ ହଉନି? ଆମ ଗାଁରେ କିଛି ବି ନାହିଁ। ଏଇ ଛଅ ମାସ ତଳେ ଜଣକୁ ଜ୍ୱର ହେଲା, ତାକୁ ଖଟିଆରେ ଟେକିକି ନେଲେ 2 କିଲୋମିଟର ଦୂରିଆକୁ, 2 କିଲୋମିଟରକୁ ନେଲେ, ତାପରେ 108 ଆମ୍ବୁଲାନ୍ସ ଆସିଲା, ଆସିକି ସେଠି ଠିଆ ହେଲା। ଠିଆ ହେଲା ପରେ ଯାଇକିନା ସେ ଖଟିଆରେ 2-4 ଜଣ ଟେକିଲେ, 4 ଜଣ ଟେକିକି ନେଇକି ଗନୁ, ତାପରେ ଯାଇକିନା ଆମ୍ବୁଲାନ୍ସରେ ବସେଇକି ନେଇକି ଗଲେ ମେଡ଼ିକାଲ। ଏ ବିରକ୍ତ ଲାଗେନି ବେଳେ ବେଳେ? ଏତେ ଅସୁବିଧା ଭିତରେ କେତେ ଦିନ ବଞ୍ଚିବ? କେତେ ଦିନ ବିରକ୍ତ ହେଲେ କାହାକୁ କହିବୁ? କେତେ ନେତା ଆସୁଛନ୍ତି, କେତେ ମନ୍ତ୍ରୀ ଆସୁଛନ୍ତି, ସେମିତି ଆସି ଦେଖେଇଦେବେ। ଇଲେକ୍ସନ୍ ଥିବ ମାସେ ଦେଢ଼ ମାସ ଦୁଇ ମାସ, ଆସିକି କହିଦେବେ ତମର ଗାଁ କରିଦେବୁ, ପୋଖରୀ କରିଦେବୁ, ରାସ୍ତା କରିଦେବୁ, ଘର କରିଦେବୁ, ଟ୍ୟାପ୍ କରିଦେବୁ, କିଛି ଶୁଣିବେନି। ଇଲେକ୍ସନ୍ ସରିଲେ ତାଙ୍କ ପାଖକୁ ଯିବୁ, ଆଜ୍ଞା ମୋର ଟିକେ ଘର ନାହିଁ, ଆଜ୍ଞା ମୋର ଟିକେ ରାସ୍ତା ନାହିଁ, ଆଜ୍ଞା ମୋର ଟିକେ ଟ୍ୟାପ୍ ନାହିଁ କି ମୋର ଟିବଲ ନାହିଁ, କେହି ଶୁଣିବେ ନାହିଁ। ସେତେବେଳେ କ'ଣ କୁହନ୍ତି? ହଁ ହେଇଯିବ, ଆଉ କିଛି ଦିନ ପରେ ଆଉ ସରକଲା ଯାଉ, ସରପଞ୍ଚ ପାଖକୁ ଯିବ, ସରପଞ୍ଚ ପାଖକୁ ଗଲେ କହିବ ଯାଉ ତମର ୱାର୍ଡ ମେମ୍ବର ପାଖକୁ ଯିବ, ୱାର୍ଡ ମେମ୍ବର ପାଖକୁ ଗଲେ ସେ କହିବ ନାହିଁ ତମର ସମିତି ସଭ୍ୟ ପାଖକୁ ଯାଉଯିବ, କେତେ ଜଣଙ୍କ ପାଖକୁ ଯିବୁ? ମୋର ପ୍ରାୟ ହେଇଗଲାଣି 15 ବର୍ଷ ବାହାଘର, ଏମିତି ଦୌଡ଼ି ଦୌଡ଼ି କେହି ବି ଆମ କଥା ଶୁଣିଲେ ନାହିଁ। ଦିଦି ଜଣଙ୍କ ଯେଉଁ କହୁଥିଲେ, ଯେମିତିକି 15 ବର୍ଷ ପରେ ବି ଯାହା, 15 ବର୍ଷ ପୂର୍ବରୁ ବି ସେଇଆ, ସେଇ ସମାନ ସ୍ଥିତି। ଏ ବର୍ଷା ଫର୍ଷା ହଉଥିଲେ ତ ପୁରା ଗାଁରେ କାଦୁଅ ରହୁଥିବ, ଇଏ ହଉଥିବ, ଜୀବଜନ୍ତୁର ତ ଭୟ ରହୁଥିବ, ବହୁତ କାଦୁଅ ହଉଛି, ଜୀବଜନ୍ତୁ ବି ବହୁତ ରହୁଛି, ଆମର ବହୁତ ପରିସ୍ଥିତି ଖରାପ, ଛୁଆମାନେ ବି ବହୁତ ପରିସ୍ଥିତି ଖରାପରେ ସ୍କୁଲ ଯାଉଛନ୍ତି, ଆଉ ମୋ ଛୁଆ ବି ବାହାଘର କଲି, ସେ ପରିସ୍ଥିତି ବହୁତ ଖରାପ। ଛୁଆକୁ ଯେତେବେଳେ ବାହାଘର କରିଥିଲେ କ'ଣ ହେଇଥିଲା? କ'ଣ କାଦୁଅ ଦିନ ହେଇଥିଲା, ଜ୍ୱାଇଁକୁ ଆଣିନୁ କାଖେଇକି ଆଣିକି ଆଉ ବାହାଘର କରିଛୁ, ଆଉ ଝିଅକୁ ବି ବିଦା ଦେନୁ କାଖେଇକି ନେଇକି ଆଉ ବାହାଘର କରିଛୁ, ମୋ ଦିଅର ବି ମରିଛି। କ'ଣ କ'ଣ ମାନେ କ'ଣ ମାଉସୀ, କ'ଣ ହେଲା ମାନେ ଦିଅରଙ୍କର କ'ଣ ହେଲା ହଠାତ୍? ମାନେ ବର୍ଷା ଦିନରେ ସାପ କାମୁଡ଼ିଲା, ସାପ କାମୁଡ଼ିଲା ଯେମିତି ତାକୁ କାଖେଇକି ଖଟିଆରେ ନେଇକି ଆଉ ନେଇକି ରାସ୍ତାକୁ 2 କିଲୋମିଟର ରାସ୍ତାକୁ ନେଇକି ଆଉ ତାପରେ ଗାଡ଼ି ମଟର କରିକୁ ମେଡ଼ିକାଲ ନ ପହଞ୍ଚୁ ପହଞ୍ଚୁ ଜୀବନ ଚାଲିଗଲା, ଜୀବନ ଚାଲିଗଲା। ତାପରେ ଫେରେ ଯାଇକି ଆଉ ସଂସ୍କାର କରିନୁ, ଆଉ ଆଜି ପର୍ଯ୍ୟନ୍ତ କହି କହି ସବୁବେଳେ ଇଲେକ୍ସନ୍ ଟାଇମ୍ରେ କହିବେ ଆଉ ରାସ୍ତା ହବ ଘାଟ ସବୁ କରିଦେବୁ, ଦେଖିଲା ବେଳକୁ କିଛି ନାହିଁ। ମାନେ ଯେମିତି ତମେ କହିଲ ଦିଅର ଚାଲିଗଲେ, ତମ ଆଖିର ମାନେ ଲୁହ ହିଁ କହୁଛି କି ତମେ କେତେ କଷ୍ଟରେ ଥିବ। ତାଙ୍କର ପରିବାର ଅଛି ଥିଲା? ହଁ ଥିଲା, 40 ଦିନିଆ ଛୁଆ, 40 ଦିନର ଛୁଆ ଗୋଟେ ବାପ ହରେଇଦେଲା। ହଁ, ଗୋଟେ 40 ଦିନର ଶିଶୁ ତା ବାପାଙ୍କୁ ହରେଇଦେଲା, କାହିଁକି ନା ଗାଁରେ ରାସ୍ତା ନାହିଁ ଆଉ ତା ବାପା ସଠିକ୍ ସମୟରେ ଚିକିତ୍ସା ପାଇପାରିଲା ନାହିଁ। ଅନ୍ୟପଟେ ଗାଁରେ ଯେତିକି ବି ମହିଳା ଅଛନ୍ତି ସମସ୍ତେ ଯେତେବେଳେ ହସ୍ପିଟାଲ ଯାଉଛନ୍ତି ବର୍ଷା ଦିନରେ ବୁହା ହେଇକି ଟେକା ହେଇକି ଯାଉଛନ୍ତି, ତ ଏଇଠୁ ହିଁ ଅନୁମାନ ଲଗେଇ ପାରୁଥିବେ ଗାଁରେ ବିକାଶ କେତେ ପହଞ୍ଚିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।